ଟିକେ ଫ୍ୟାନ୍ରେ ଖେଳି ଦେଉଛି, ଟିକେ ଜେଜେମା ପାଖକୁ ପଳଉଛି, ଟିକେ ଫ୍ୟାନ୍ରେ ଖେଳି ଦେଉଛି, ଟିକେ ଜେଜେମା ପାଖକୁ ପଳଉଛି। କ'ଣ ଚାଲିଛି ତାର? ଆଉଲେ ଆଉଲେ ପଡ଼ିଯିବୁ। କ'ଣ କ'ଣ ନଉଛୁ କ'ଣ? ଆଉଲେ ହଁ ତୁ ଆମର ପୁରା ହାଉଲେ ହାଉଲେ ବସି ବସି କାଳେ ପଡ଼ିଯିବ କି? କାଇଁ ଜେଜେମା କାଇଁ? ଏଇ ଜେଜେମା କାଇଁ? ଓଏ ଜେଜେମା କାଇଁ? କାଇଁ ଜେଜେମା କାଇଁ? କାଇଁ ଜେଜେମା କାଇଁ? ଓଏ ଓଏ ଜେଜେମା କାଇଁ ବା? ଗଲା ମନ ପୁରିଗଲା, ଏଠି ଜେଜେମା ଗଲା। ଏ ବାବା ଖାଲି ତ ଆପି ଦେଇ ପକଉଛି, ଦେଇ ପକଉଛି। ଫେର ବୁଲିଲା, ଫେର ସେ ଫ୍ୟାନ୍ ପାଖକୁ ଗଲା, ଜେଜେମା ପାଖକୁ ଟିକେ, ଫ୍ୟାନ୍ ପାଖକୁ ଟିକେ। କ'ଣ କରୁଛୁ? ଓଇ ରିସୁ ରିସୁ